ମୃତ୍ୟୁ ପରେ ଜୀବନର ରହସ୍ୟ କ'ଣ? ଆତ୍ମା କ'ଣ? କେଉଁଠାରେ ଥାଏ? କ'ଣ ସତରେ ମନୁଷ୍ୟ ମୃତ୍ୟୁ ପରେ ସେ କୌଣସି ସ୍ୱର୍ଗ କିମ୍ବା ନର୍କକୁ ଯାଏ କି? ଏଭଳି ଅନେକ ପ୍ରଶ୍ନ, ଯାହା ବିଭିନ୍ନ ଗବେଷକମାନଙ୍କ ଦ୍ୱାରା ପରୀକ୍ଷା କଲା ପରେ ଜଣାପଡ଼ିଛି। ସେହି ଲୋକମାନେ ଯେଉଁମାନେ କୋମାରୁ ପୁଣି ପୁନର୍ବାର ଆସିଛନ୍ତି ଚେତନାକୁ, ଯେଉଁମାନେ ମୃତ୍ୟୁ ମୁଖରୁ ପଡ଼ି ଚେତନାକୁ ଆସିଛନ୍ତି, ସେମାନଙ୍କ କହିବାର ଅର୍ଥ ଯେ ଜୀବନ, ମୃତ୍ୟୁ ଦୁଇଟି ଅଭିନ୍ନ ଅଙ୍ଗ। ମୃତ୍ୟୁ ପରେ ବି ଜୀବନ ରହିଛି। ସେ ଆମର କନସିୟସନେସ୍, ଯେଉଁଟା ଆମେ କହୁଛେ ଚେତନା, ମୃତ୍ୟୁ ପରେ ଶରୀରରୁ ବାହାରି ବ୍ରହ୍ମାଣ୍ଡ ଭିତରେ ରହିଥାଏ। ହଁ, ସେ ଆମର ନ୍ୟୁରନ୍ସ, ବ୍ରେନରେ ନ୍ୟୁରନ୍ସ ଥାଏ। ଇଏ ନ୍ୟୁରନ୍ସ ମାନଙ୍କର ଯେଉଁ ଇଲେକ୍ଟ୍ରିକାଲ ଚାର୍ଜ ଥାଏ, ସେ ଇଲେକ୍ଟ୍ରିକାଲ ଚାର୍ଜ ଦ୍ୱାରା ଆମେ ସଚେତ ରହିଥାଉ। ଅକ୍ସିଜେନ ଯେତେବେଳେ ବ୍ରେନକୁ ଯାଇପାରେ ନାହିଁ, ସେତେବେଳେ ଆମର ନ୍ୟୁରନ ଗୁଡ଼ିକ ଫାୟାର କରିବା ବନ୍ଦ କରିଦିଅନ୍ତି, ତ ଆମେ ଅଚେତ ହୋଇଯାଉ। ମୃତ୍ୟୁ ଠିକ ଏଭଳି ଏକ ଘଟଣା। ତାହାଦ୍ୱାରା ଶରୀର ଅକ୍ସିଜେନ ଶୂନ୍ୟ ହୋଇ ପତନ ହେବା ପରେ ଆତ୍ମା, ଯେଉଁ ଆମେ ଭାବୁଛେ, ସେ ଏନର୍ଜି ବ୍ରହ୍ମାଣ୍ଡରେ ମିଶିଯାଏ ଏବଂ ଗଚ୍ଛିତ ଥାଏ। ପୁନର୍ଜନ୍ମ ପାଇଁ ସେ ଜାଗ୍ରତ ହୋଇଥାଏ। ଇଏ ବେଦର ଏକ ରହସ୍ୟ, ଯାହା ବହୁତ ପୂର୍ବରୁ ଆଲୋଚିତ ହୋଇସାରିଛି। ଏ ମୃତ୍ୟୁ ପର ଜୀବନର ଏକ ବିଚାର, ଯାହା ଅନେକ ସନ୍ଦେହର ମୋଚକ ଅଟେ। କିନ୍ତୁ ଏହା ବୈଜ୍ଞାନିକ ଭାବେ ମଧ୍ୟ ପ୍ରମାଣିତ ହେବାକୁ ଆସିଲା, ତେଣୁ ମୁଁ ଏହା ତୁମକୁ କହିପାରୁଛି। Thank you very much for watching.